ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କ ଦୋସ୍ତ ହୋଷ୍ଟ ନିର୍ମଳ ନାୟକ। ଆଉ ଆଜିର ଦିନର ସବୁ ଖବର ମୁଁ ଆପଣଙ୍କୁ କହିବି। ଏଇ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଣିକି ସବୁଦିନ ମୁଁ ଆପଣଙ୍କୁ ଖବର ପଢ଼ିକି ଜଣାଇବି। ଆଜି 3 ତାରିଖ 9 ମାସ 2021 ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗରେ କିଟ୍ର ସଫଳତା। ବିଶ୍ୱ ର୍ୟାଙ୍କିଙ୍ଗରେ ଉପରକୁ ଉଠିବା ସହ ଓଡ଼ିଶାର ପ୍ରଥମ ସ୍ଥାନ ହାସଲ କରିଛି। 2 ଲୋକସଭା ଭବନରେ ଇ-ରିସିପ୍ଟ 2.0ର ଶୁଭାରମ୍ଭ, ଏଣିକି ସରକାରୀ ବକେୟା ଓ ଟିକସ ପୈଠ ସହଜ ହେବ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ, 4-7 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଆକାଂକ୍ଷୀ ଜିଲ୍ଲା ପାଇଁ 10 ସଚିବସ୍ତରୀୟ ଅଧିକାରୀ ମନୋନୀତ। କଟକ ବଡ଼ ଧରଣର GST ଠକେଇରେ ପର୍ଦ୍ଦାଫାସ, 1819 କୋଟିର ଜାଲ୍ ସେଲ୍ ଇନଭାଇସ୍ ଦେଖାଇ 323 କୋଟିର ଠକେଇ। ଓଡ଼ିଶାରେ 75% କମ୍ ବର୍ଷା IMD। ଚଳିତ ବର୍ଷ ଜୁନ୍ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ମାତ୍ର 661.1 ମିଲିମିଟର ବର୍ଷା ହୋଇଛି। ଯକ୍ଷ୍ମା ନିରାକରଣ ଯୋଜନାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଭୁବନେଶ୍ୱର BJP କଲେଜରେ ଉତ୍ତେଜନା, 2 ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, 10 ଆହତ। ବିଧାନସଭାରେ ପାସ୍ ହେଲା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଓ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍। ନନ୍ଦନକାନନରେ ନିୟମରେ ପୁଣି ପରିବର୍ତ୍ତନ, ପୂର୍ବଭଳି ସୋମବାର ସାପ୍ତାହିକ ଛୁଟି। ଜେଲ୍ ଗଲେ ବାପ ପୁଅ, କଟକରେ ହାଜର ହେବା ପାଇଁ ଖୋର୍ଦ୍ଧା ସବ୍ଜେଲ୍କୁ ଗଲେ ଗୁରୁଜୀ ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସ। ଟୋକିଓ ପାରାଅଲମ୍ପିକ୍ ସେମିଫାଇନାଲ୍ରେ ଓଡ଼ିଆ ତାରକା ପ୍ରମୋଦ ଭଗତ।